विधायक वरिष्ठ कांग्रेस नेता तारा बाहिनपति जोड़ी होती सुत बाहिनपति आपको स्वागत आपको नुआ नेता मिले किंतु विधायक मान भर कहीं खुशी ना पूरा असंतुष्ट आमे खुशी जत्ते बेले वन टू वन राहुल गांधी की देखा करथिलु आमे जाइथिलि जत्ते बेले मु खोला खोली कहि कि आसिली मु माग्या को मु प्रेशर करिया को आसी नाही ना मु कोनसी परिस्थिति रे मु मागेली मिलिले छाड़ेनी एवं मु आपण जा को करिवे मु जदि मते कले भी ठीक न कले भी ठीक एवं जा को करिवे मु संपूर्ण सहयोग करिवे मु आगुरी भी कहिछि गांधी परिवार रो गांधी परिवार संगरे मु रहछि एवं गांधी परिवार जा को निष्पत्ति नेबे शरद पटनायक को निष्पत्ति नियंतु किंबा जयदेव जेना को निष्पत्ति नियंतु किंबा आपण कोण प्रस्ताव देथिले हाईकमांड को शरद पटनायक रुहंतु बोली सुत बाहिनपति मो देथिली प्रस्ताव देथिली निश्चित भाव रे मते मते जो मन के मते जा ना पचास थिले मु कहिथिली किंतु सुत बाहिनपति आपण तो एबे खुशी होबा छडा आ आपण पाखरे उपाय हि किछ नाही किंतु कहिथिले आपण कि जदी विधायक को भितर के न होहंती ताहाले असंतुष्ट टिके रहिबो କାହିଁକି ଅସନ୍ତୁଷ୍ଟ ରହିବ ମୁଁ କଣ କାକୁର୍ତ୍ତି ଥିଲି କିଛି ପେଟେଣ୍ଟ ନେବା ପାଇଁ ନା ମୁଁ ଭିକ ମାଗୁଥିଲି କିନ୍ତୁ ଆପଣ ତ ଚାହୁଁଥିଲେ ନା ବିକୁଙ୍କ ଭିତରୁ କିଏ ଜଣେ ହୁଅନ୍ତୁ ହଁ ବିଧାୟକ ଭିତରୁ ହୁଅନ୍ତୁ ବିଧାୟକ ମାନେ ବିଧାୟକ ଭିତରୁ ହୁଅନ୍ତୁ ଯଦି କରିଥାନ୍ତେ ଆମେ ଖୁସେଇଥାନ୍ତୁ ସେ ତ ବାହିନୀ କାହିଁକି ହେଇପାରିଲେନି ହାଇକମାଣ୍ଡ କାହିଁକି ବିଧାୟକଙ୍କ ଭିତରୁ ଏ ଦାୟିତ୍ୱ ଜଣକୁ କାହାକୁ ଦେଲେନି ହାଇକମାଣ୍ଡଙ୍କ ନିଷ୍ପତ୍ତି କି ଆମେ ସମସ୍ତେ ସ୍ୱାଗତ କରୁଛୁ ହାଇକମାଣ୍ଡ ଯାହାକୁ ଯାହାକୁ ଦେବେ ହାଇକମାଣ୍ଡ ଯାହାକୁ ଦେବେ ଆମେ ଚାହିଁଲେ ଆମେ ଆମେ ସ୍ୱାଗତ ଓକେ କିନ୍ତୁ ସେ ତ ତାରା ବାହିନୀପତି କଂଗ୍ରେସ ଗୋଟେ ଡେମୋକ୍ରାଟିକ ପାର୍ଟି ଗୋଟେ ପୁରୁଣା ଦଳ ଏବଂ ଆପଣ ହେଉଛନ୍ତି ଜଣେ ବରିଷ୍ଠ ନେତା ସେହି ଦଳରେ ତ ଆପଣଙ୍କର ବି ମଧ୍ୟ ଗୋଟେ ମତ ରହୁଥିବ ଆପଣ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଏକମତ କେମିତି କହିଦେବେ ହାଇକମାଣ୍ଡଙ୍କ ନିଷ୍ପତ୍ତି କି ମୁଁ ଆଗରୁ ଏକମତ କହିଛି ଏବେ ବି କହୁଛି ଆସନ୍ତା ଦିନରେ ମଧ୍ୟ ରହିବି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବୁ କିନ୍ତୁ ଆପଣଙ୍କ ମନ ଟିକେ ବୋଧେ ଭଲ ନଥିବ କି ଆପଣଙ୍କର ଯୋଉ ଡିମାଣ୍ଡ ରହିଥିଲା ସେଇ ଡିମାଣ୍ଡ ହାଇକମାଣ୍ଡ ରଖିଲେନି ସୁତ ବାହିନପତି ଆପଣ ଯୋଉ ସମସ୍ତଙ୍କ ବହୁତ ଡିମାଣ୍ଡ ବହୁତ ଲୋକ ବହୁତ କଥା କହିବେ ହାଇକମାଣ୍ଡ କଣ ସବୁ କଥା ରଖିବେ ମାନେ ଅଛି କିନ୍ତୁ ଆପଣ ତ କଣ ଗୋଟେ ଭାବିକି କହିଥିବେ ନା ଆପଣ ଯୋଉ ମତାମତ ଦେଇଥିଲେ ସେଇ ମତାମତ ହାଇକମାଣ୍ଡ ରଖିଲେ କି ନାହିଁ ନାଇଁ ନାଇଁ ସଭାପତିଙ୍କ ପାଇଁ ବହୁତ ଲୋକ ଆସାଇଥିଲେ ଜଣେ ତ ହବ ନା ଏବଂ ତ ସମସ୍ତେ ସଭାପତି ହେଇପାରିବେ ନାହିଁ ଏବଂ ସେ ପରିପ୍ରେକ୍ଷୀରେ ମୁଁ ୱାନ୍ ଟୁ ୱାନ୍ ମିଶିଲା ବେଳେ ମୁଁ କହିଛି ଯାହାକୁ ଦେବେ ଆମେ ଗ୍ରହଣ କରିବୁ କିନ୍ତୁ ଶରଦ ପଟ୍ଟନାୟକଙ୍କୁ ଆଗରୁ ଟେଷ୍ଟ କରାଯାଇ ସାରିଛି ଦଳରେ ତ ନୂଆ ଏକ୍ସପେରିମେଣ୍ଟ ଆଡକୁ କାହିଁକି ଦଳ ଗଲାନି ଆପଣ ମତାମତ ଏ ବାବଦରେ ଦେଇଥିଲେ କି ନାଇଁ ଶୁଣନ୍ତୁ ଶରଦ ପଟ୍ଟନାୟକ ଟେଷ୍ଟର ହେଇଯାଇଥିଲେ ନିର୍ବାଚନ ଆଗରୁ ତାଙ୍କୁ ବିଦାୟ କରାଯାଇଥିଲା ଯେହେତୁ ଶରଦ ପଟ୍ଟନାୟକ ଟେଷ୍ଟର ନୁହଁ ତାଙ୍କୁ ପରୀକ୍ଷା କରା ହେଇନଥିଲା ଶରଦ ପଟ୍ଟନାୟକ ହେଇଛନ୍ତି ତାଙ୍କର ଅଭିଜ୍ଞ ଲୋକ ସେ ଅଭିଜ୍ଞ ଲୋକ ଅଭିଜ୍ଞତା ରହିଛି ଓଡ଼ିଶା ସାରା ବହୁତ ଥର ବୁଲିଛନ୍ତି ତାଙ୍କର ଇଏ ରହିଛି ଲୋକଙ୍କୁ ଚିହ୍ନିଛନ୍ତି ଯୁବ କଂଗ୍ରେସରେ ଥିଲେ ଛାତ୍ର କଂଗ୍ରେସରେ ଥିଲେ ସେ ହବା ଉଚିତ ଥିଲା ହେଲେ କିନ୍ତୁ ନିର୍ବାଚନ ପରେ ନିର୍ବାଚନରେ ଏ ଯୋଉ ବିପର୍ଯ୍ୟୟ ତ ବର୍ତ୍ତମାନ ଶରଦ ପଟ୍ଟନାୟକଙ୍କ ମଙ୍ଗୁଆଳରେ ଦଳକୁ ସେଇ ସଫଳତା ମିଳିବ ଆପଣ ଯାହା ଆଶା କରୁଛନ୍ତି ନିଶ୍ଚିତ ଭାବରେ ମିଳିବ ନିଶ୍ଚିତ ଭାବରେ ମିଳିବ ସେ ଆଶା ବିଶ୍ୱାସ ଶରଦ ପଟ୍ଟନାୟକ ଉପରେ ଗାନ୍ଧୀ ପରିବାର ରହିଛି ଆମ ସମସ୍ତଙ୍କର ରହିଛି କିନ୍ତୁ ତଥାପି ସୁତ ବାହିନପତି ଆପଣ କହିଥିଲେ କି ଆପଣଙ୍କୁ ପଦ ମିଳିଥିଲେ ଆପଣ ଟିକେ ଖୁସି ହୋଇଥାନ୍ତେ ଆଜି ଟିକେ ସେଇ ଖୁସି ନଥିବ ବୋଧେ ଶୁଣନ୍ତୁ ଆମେ ଆଗରୁ ମାନେ ମୁଁ କହିବି ମୁଁ ଦରକାର ପଡିଲେ ମୁଁ ପ୍ରେସ୍ ମିଟ୍ କରି କହିବି ଯେ ମୁଁ ରାହୁଲ ଗାନ୍ଧୀଙ୍କୁ ଖୋଲା ଖୋଲି କହିଥିଲି ମୋର ନହେଲେ ଚଳିବ ମୋର ଏମିତି କିଛି ହାର୍ଡକୋର ନାହିଁ ଯେ ମତେ ହେଲେ ଏକା ଚଳିବ ମୋର ନହେଲେ ବି ଚଳିବ ଓକେ ସୁତ ବାହିନପତି କ୍ୟାପଟେନ ଶରଦ ପଟ୍ଟନାୟକ ହେଲେ ଏବେ କ୍ୟାପଟେନଙ୍କ ନେତୃତ୍ୱରେ ଆପଣ ପଡିଆକୁ ଓହ୍ଲାଇବେ ବିଜେଡିକୁ ମୁକାବିଲା କରିବେ ଏବେ ତ ମିଶିକିରି ଆମେ ପ୍ରଚାର କରୁଥିଲୁ ଏବେ ତ ଅଛୁ ମିଶିକି ପ୍ରଚାର କରୁଛୁ ଏବେ ଆପଣଙ୍କୁ କଣ ଭାଇସ୍ କ୍ୟାପଟେନ ର ଦାୟିତ୍ୱ ମିଳିବ ସୁତ ତାରା ବାହିନପତି ଆପଣଙ୍କୁ ଭାଇସ୍ କ୍ୟାପଟେନ ର ଦାୟିତ୍ୱ ମିଳିବ କି ନା ଆଉ କିଛି ବଡ ପଦବୀ ମିଳିବ
ମତେ ପଦ ପଦବୀ କଣ ମିଳିବ ନ ମିଳିବ ଅଲଗା କଥା, ମୋର କୌଣସି ପଦ ପଦବୀ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ओके सीत तारा बहनपति शेष प्रतिक्रिया जानवाक चाहिए। ब्रजराज नगर उपनिर्वाचन आगक जाऊँ नुआ नेतृत्व आपको मिले ब्रजराज निर्वाचन में किसी मिराकिल हम कांग्रेस तरफ निश्चित भाव निश्चित भाव ब्रजराज नगर कांग्रेस बहुत उच्चकोटी भल कर। ओके बहुत धन्यवाद सीत तारा प्रसाद बाहनपति वरिष्ठ कांग्रेस नेता जदियो टिके खुशी नथिबे कारण पूर्व प्रतिक्रिया तारा बाहिनपति कहिथिले कि विधायकों भितर काहाकु जणे जदि सभापति करा जाए ताहाले निहाती कांग्रेस आगो को संगठित हेबे एवं करा जिबा दरकार जदि न होंती किछि मात्रा रे असंतुष्ट रहिबो बोली पूर्व प्रतिक्रिया रे कहथिले किंतु एबे तारा बाहिनपति कहउछन्ति कि नुवा मंगवालर दायित्व शरद पटनायक को मिलवा पर समस्ते समर्थन करेंगे समस्ते सहित जिबे एवं आगामी समय कांग्रेस नेतृत्व में निर्वाचन लड़िबो।